गत सेप्टेम्बर 9 तारीख रे मिलिटरी लाइन ठारे जनैका महिला को तांको स्वामी हत्या करी फेरार होई जायथिबा बेले एही घटना रे शनिवार टाउन थाना पुलिस अभियुक्त स्वामी ओ तार प्रेमिका को पुरी रु गिरफ करिछि। एथिने शनिवार टाउन थाना परिसर रे अनुष्ठित एक सांबादिक सम्मेलन रे एएसपी शांतन कुमार दास एही सूचना देथिले। प्रेम संपर्क कारण रु एपरि हत्याकांड घटिथिबा एएसपी दास एठारे प्रकाश करिथिले। एही सांबादिक सम्मेलन रे एएसपी प्रभात राउत राय, डीएसपी शांता मैडम एवं टाउन थाना अधिकारी निहार रंजन प्रधान एवं सब इन्स्पेक्टर महेन्द्र साहू प्रमुख उपस्थित थिले। गिरफ स्वामी नाम रवींद्र बेहरा एवं तांको प्रेमिका नाम भानु डाकुआ बोली एठारे सूचना दिया जायथिला। पपिना बेहरा को मिलिट्री लाइन ठारे तांको स्वामी रवींद्र बेहरा हत्या करी फेरार होई जायथिला। एसपी पिनाक मिश्रंक परामर्श क्रमे एक स्वतंत्र टीम गठन करा जाय अभियुक्त मानंको गिरफ करा जायथिला। ଆମ ରବୀନ୍ଦ୍ର ବେହେରା ଏବଂ ପପିନା ବେହେରା ସେମାନେ ଗତ 25 ବର୍ଷ ହେଲା ବିବାହ ହୋଇ ରଘୁନାଥପେଟାରେ ତାଙ୍କ ପରିବାର ସହିତ ରହୁଥିଲେ। ରବୀନ୍ଦ୍ର ବେହେରାଙ୍କ ବାପା ଥିଲେ, ତାଙ୍କ ସ୍ତ୍ରୀ, ତାଙ୍କ ଛୁଆପିଲା ସମସ୍ତେ ଥିଲେ। ରବୀନ୍ଦ୍ର ବେହେରା କ୍ୟାଜୁଆଲି ଯାଇକରି ବିଭିନ୍ନ ଜାଗାରେ କାମ କରନ୍ତି। ସିଏ ଯେତେବେଳେ କାମ କରୁଥିଲେ ହାଇଦ୍ରାବାଦରେ ସେତେବେଳେ ଜଣେ ବିଧବା ମହିଳାଙ୍କ ସହିତ ତାଙ୍କ ସମ୍ପର୍କ ଆସିଥିଲା। ଏହି ସମ୍ପର୍କକୁ ନେଇ ତାଙ୍କ ପାରିବାରିକ ଗଣ୍ଡଗୋଳ ଲାଗି ରହିଥିଲା। ଗତ ସେପ୍ଟେମ୍ବର 9 ତାରିଖ ଦିନ ରବୀନ୍ଦ୍ର ବେହେରା ଯେତେ ଘରକୁ ଆସେ ଦିନ ଗୋଟେ 30 ବେଳକୁ ଘରକୁ ଆସିଲେ ସେ ତାଙ୍କ ସ୍ୱାମୀ ତାଙ୍କ ସ୍ତ୍ରୀ ପପିନା ବେହେରା ସହିତ ଝଗଡ଼ା ହୋଇଥିଲା। ଝଗଡ଼ାରେ ରବୀନ୍ଦ୍ର ଉତ୍କ୍ଷିପ୍ତ ହୋଇ ତାଙ୍କୁ ଗୋଟେ ଛୁରୀ ଭୁସି ତାଙ୍କ ସ୍ତ୍ରୀକୁ ପପିନା ବେହେରାଙ୍କୁ ହତ୍ୟା କରିଥିଲେ ଏବଂ ଘଟଣା ଘଟେଇ ସେ ଫେରାର ହୋଇଯାଇଥିଲେ। ତାର ପରେ ପରେ ତାଙ୍କ ପପିନା ରବୀନ୍ଦ୍ର ବେହେରାଙ୍କ ପୁଅ ଗୋଟେ ଲିଖିତ ଅଭିଯୋଗ କରିଥିଲା ଟାଉନ ଥାନାରେ ବରହମପୁରରେ। ଆମର ଗୋଟେ କେସ୍ ହୋଇଥିଲା, ମର୍ଡ଼ର କେସ୍ଟା ରୁଜୁ ହୋଇଥିଲା। ତୁରନ୍ତ ତାକୁ ଆମେ ଯେତେବେଳେ ଆମର ପୁଲିସ ଟିମ୍ ଯେତେବେଳେ ଘଟଣାସ୍ଥଳକୁ ଯାଇଥିଲେ ସେତେବେଳେ ସେ ଡେଡ଼ବଡ଼ିକୁ ପାଇଥିଲେ। ଘଟଣା ବ୍ୟବହାର କରାଯାଇଥିବା ଛୁରୀ ସେ ମଧ୍ୟ ପଡ଼ିଥିଲା, କିନ୍ତୁ ରବୀନ୍ଦ୍ର ବେହେରା ଫେରାର ଥିଲେ। ଏ ଘଟଣାର ଗୌରତ୍ୱକୁ ଉପଲବ୍ଧି କରି ଆମର ଏସ୍ପି ବରହମପୁର ମହୋଦୟ ଗୋଟେ ଟିମ୍ ଗଠନ କରିଥିଲେ, ଯେଉଁ ଟିମ୍ଟାକୁ ଏସ୍ଡିପିଓ ଟାଉନ୍ ଏବଂ ଏସ୍ଡି ଆମର ଆଇଆଇସି ଟାଉନ୍ ଲିଡ଼୍ କରୁଥିଲେ। ଏମାନେ ତୁରନ୍ତ ବିଭିନ୍ନ ହାଇଡ଼୍ ଆଉଟ୍ସରେ ଏଇ ରବୀନ୍ଦ୍ର ବେହେରାକୁ ଖୋଜିଥିଲେ, କିନ୍ତୁ ତାଙ୍କୁ ପାଇନଥିଲେ। ସେ ଯଦିଓ ଏହା ଘଟଣା ଘଟେଇ ସାରିଲା ପରେ ସେ ହାଇଦ୍ରାବାଦ ପଡ଼ିଯାଇଥିଲେ, କିନ୍ତୁ ତୁରନ୍ତ ପୁଲିସ ଭୟରେ ସେ ସ୍ଥାନକୁ ଛାଡ଼ିଥିଲେ। ତାପରେ ତାଙ୍କୁ ଖୋଜାଖୋଜି କରୁଥିବା ବେଳେ ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ ସିଏ ପୁରୀରେ ଗୋଟେ ଲୁଚିକି ରହିଛନ୍ତି ହେଲା। ତେଣୁ ଗତକାଲି ଆମର ସେ ଟିମ୍ ଯାଇଥିଲା ପୁରୀ, ପୁରୀ ବାସଳି ସାହି ପୁଲିସ ଷ୍ଟେସନ ତାଙ୍କ ସହାୟତାରେ ନେଇ ସେମାନେ ଦୁଇଜଣଙ୍କୁ ଠାବ କରିଥିଲା, ସେମାନେ ରବୀନ୍ଦ୍ର ବେହେରାକୁ ଠାବ କରିଥିଲା। ଏବଂ ଜଣାପଡ଼ିଲା ଯେ ଏଇ ଯେଉଁ ଘଟଣା ଘଟିଛନ୍ତି ସେଇ ଘଟଣାରେ ତାଙ୍କର ଯେଉଁ ଅଛନ୍ତି ପ୍ରେମିକା ଥିଲେ ତାଙ୍କୁ ମଧ୍ୟ ଗିରଫ କରାଯାଇଛି, ପ୍ରେମିକାକୁ ଏବଂ ରବୀନ୍ଦ୍ର ବେହେରାକୁ ଗିରଫ କରାଯାଇଛି।